ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତ ରାଣୀପାଦ ପାହାଡ଼ ଉପରେ ଭାରସାମ୍ୟ ହରାଇ ସବାରି ଦୁର୍ଘଟଣାଗ୍ରସ୍ତ ହୋଇଛି, ଫଳରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ରାଣୀପଦା ଗ୍ରାମର ଏକ ସବାରି ହରିଚନ୍ଦନପୁର ସାପ୍ତାହିକ ହାଟକୁ ଆସୁଥିବା ସମୟରେ ରାଣୀପଦା ପାହାଡ଼ର ଉପରି ଭାଗରେ ଏହି ଦୁର୍ଘଟଣାଟି ଘଟିଯାଇଛି। ମୃତକ ଜଣକ ହେଉଛନ୍ତି ବଗଲ ଜୁଆଙ୍ଗ। ଖବର ପାଇ ବଡ଼ ପଳାସପାଳ ପଞ୍ଚାୟତର ବିଜୁ ଯୁବ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ଗୁରୁତରଙ୍କୁ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।